Hello, my dear friends. Welcome to Sundar Nursery at New Delhi. ତେବେ ଆଜି ଚାଲନ୍ତୁ ବୁଲିକି ଦେଖିବା ସୁନ୍ଦର ନର୍ସରୀର ବହୁତ ସୁନ୍ଦର ଫ୍ଲାୱାର ଗାର୍ଡେନ। ଏଠି ଫ୍ଲାୱାର ଗାର୍ଡେନ ସହିତ ପିକନିକ କରିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ପିକନିକ ମାନେ ସ୍ମଲ ପିକନିକ, ଘରୁ ରୋଷେଇ କରିକି ନେବ ଆଉ ସେଠି ଦିନ ତମାମ ବସିକି ଏନ୍ଜୟ କରିବ। ଏହି ସୁନ୍ଦର ନର୍ସରୀକୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫି ଅଛି ଜଣ ପ୍ରତି 50 ଟଙ୍କା। ଏହି ସୁନ୍ଦର ନର୍ସରୀ ହୁମାୟୁନ ଟମ୍ବର ପୁରା ପାଖରେ ଅଛି, ସାମ୍ନାରେ କି ଦେଖନ୍ତୁ ଏଠି କେତେ ସୁନ୍ଦର ଫୁଲ ଲାଗିଛି, ବହୁତ ସୁନ୍ଦର ଫୁଲ ଅଛି। କୁହନ୍ତି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଫୁଲ ଗୁଡାକ ବି ସେମିତି ଲାଗୁଛି, ଯେତେ ଦେଖିଲେ ବି ମନ ଭରୁନି, ଆଉ ଖାଲି ନୂଆ ନୂଆ ଲାଗୁଛି। बाबू फूल नहीं नहीं तोड़ चलो ବାବୁ ତ ଖାଲି ଫୁଲ ତୁଳିବି ହଉଛି। ବାବୁ ୱାଓ, ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇଠି ଦେଖନ୍ତୁ ଗୋଟିଏ ଛୋଟ ପଣ୍ଡ ତିଆରି କରିଛନ୍ତି, ପଦ୍ମ ଫୁଲ ଡିଜାଇନ ରହିଛି, ଆଉ ସେ କୁଣ୍ଡ ଭିତରେ ପଦ୍ମ ଫୁଲ ବି ଚାଷ କରାଯାଇଛି। ପଦ୍ମ ଫୁଲ ଗୁଡାକ କଢ ହେଇଛି, ଫୁଟିନି। ଚାଲନ୍ତୁ ଦେଖି ନେବା ଚତୁଃପାର୍ଶ୍ୱର ଭ୍ୟୁ। ଏ ପାର୍କଟି ବହୁତ ବଡ଼। ଏଠାକୁ ଆମେ ଅଧା ଜାଗା ବୁଲିଛୁ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଏବେ ଫୁଲ ବଗିଚା ଆଡେ ଯିବା। ୱାଓ, ସୁନ୍ଦର ଫୁଲ। ଫୁଲକୁ ଦେଖିଲେ ଏମିତି ଲାଗୁଛି ଦିନ ଯାକ ଏଇଠି ବସିଥାଏ ଆଉ ଫୁଲ ଦେଖୁଥାଏ। ବହୁତ ସୁନ୍ଦର ହେଇଛି ଫୁଲ, ବହୁତ ସୁନ୍ଦର ହେଇଛି।
भोक लगिलानी चल अब किसी खाइबा सब पुराना किंवदंती सब अच्छी से जगह को फेरिकी गोटे डोर देखा जाच्छी ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲା ପକ୍ଷୀମାନେ ତା ଘରକୁ ଫେରିଲେଣି। ପକ୍ଷୀମାନେ ତ ଘରକୁ ଫେରିଲେଣି ଆମେ ବି ଚାଲ ଏବେ ଘରକୁ ଫେରିବା। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ଏଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି ରହିଲି। ଥ୍ୟାଙ୍କସ୍ ଫର୍ ୱାଚିଂ। ବାଏ ବାଏ।